ବାଲେଶ୍ୱର ରୁପ୍ସା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଅବକାରୀ ବିଭାଗର ଗାଡ଼ି ଭାଙ୍ଗି କର୍ମଚାରୀଙ୍କୁ ମାଡ଼ ମାରିବା ପରେ ଦୁଇ ଜଣ ଚୋରା ମଦ ବେପାରୀଙ୍କ ସହ ଜବତ ହୋଇଥିବା ଚୋରା ମଦକୁ ସ୍ଥାନୀୟ କିଛି ଲୋକ ନେଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ବୁଧବାର ଦିନ ସକାଳେ ବସ୍ତା ଅବକାରୀ ଉପନିରୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ 7 ଜଣିଆ ଟିମ୍ ରୁପ୍ସା ମିରିଗିଗୁଣ୍ଡି ଏବଂ ବରହମପୁର ଅଞ୍ଚଳରେ ଚଢ଼ାଉ କରି ବିପୁଳ ପରିମାଣରେ ଚୋରା ମଦ ଜବତ କରିବା ସହ ସେହି ଅଞ୍ଚଳର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ତେବେ ଫେରିବା ସମୟରେ କସିପଦା ମାଛ ମାର୍କେଟ ନିକଟରେ 20ରୁ ଉର୍ଦ୍ଧ୍ୱ ଲୋକ ଅତର୍କିତ ଭାବେ ଆସି ଅବକାରୀ ଗାଡ଼ି ଉପରକୁ ଟେକାପଥର ମାଡ଼ କରିବା ପରେ ଠେଙ୍ଗାରେ କର୍ମଚାରୀମାନଙ୍କୁ ଆକ୍ରମଣ କରି 2 ଜଣ ଅଭିଯୁକ୍ତଙ୍କୁ ସେମାନେ ଜବରଦସ୍ତ ଛଡ଼ାଇ ନେଇଥିଲେ। ଏହାପରେ ଆକ୍ରମଣକାରୀମାନେ ଜବତ କରାଯାଇଥିବା ମଦକୁ ମଧ୍ୟ ନେଇଯାଇଥିଲେ। ତେବେ ଲୋକଙ୍କ ମାଡ଼ରେ 3 ଜଣ କର୍ମଚାରୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ରୁପ୍ସା ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି।